ମୁଇଁ ତଫିଜୁଲ ହୁସେନ କଲମ ପରିବାରର ଆବାହକ ଆଉ ଆପଣମାନେ ଏଇଟା ଦେଖୁଛନ୍ ସମ୍ବଲପୁରୀ ବହିହାଟର ଆସର ଚାଲିଛେ ପ୍ରବନ୍ଧ ପାଠ ଚାଲିଛେ ଏଇଟା ଗତକାଲି ଉଦ୍ଘାଟନ ହେଇଥିଲା ଆଜି ରାତିର 8 ବଜେ ତକ ଚାଲବା ଏଇଟା ଦୁଇଦିନିଆ କାର୍ଯ୍ୟକ୍ରମ ହେ ଆମର ପାଖାପାଖି 5ଟା ଷ୍ଟଲ ବହିହାଟ ବରଗଡ଼ ଆଉ ସମ୍ବଲପୁର ମିଶେଇକିରି 5ଟା ବହିହାଟର ଷ୍ଟଲ ଲାଗିଛେ ତାର ସହିତ ଗୋଟେ ରେଡ଼କ୍ରସ ଆଡ଼ୁ ତାଙ୍କର ସହିତ କଥାବାର୍ତ୍ତା ହେଇକିରି ଗୋଟେ ବହି ଷ୍ଟଲ ଲଗାଯାଇଥିଲା ସେନୁ ଯେନ୍ ବହିମାନେ ଥିଲା ସେଇଟା ବିଭିନ୍ନ ସୋର୍ସରୁ ସେମାନେ କଲେକ୍ସନ୍ କରିଥିଲେ ତ ସେଇଟା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଦିଆଯାଇଥିଲା ଫ୍ରିରେ ଆଉ ଇତାର ବାହାରେ ଆମର ଆଲୋଚନା ଚକ୍ର ପରେ କବିତା ପାଠ ଆସର ବି ହେବା ଆକ୍ଚୁଆଲି ଇ ବହି ଆର୍ଟର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଜାଗାରେ ପୁସ୍ତକ ମେଳା ହେସି ପୁସ୍ତକ ମେଳାରେ ଜାତୀୟ ରାଜ୍ୟସ୍ତରର ଲେଖକ ପ୍ରକାଶକମାନେ ଆସିକିରି ସେମାନେ କାଣା କରସନ୍ ବହି ବିକ୍ରି କରସନ୍ ସେନ୍ତା ଜାଗାରେ କାଣା ହେସି ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଯେନ୍ ଲେଖକ ସାହିତ୍ୟିକ ପ୍ରକାଶକ ଅଛନ୍ ତାଙ୍କର ବହି ଗୁଡ଼ାକ ଗୋଟେ ସାଇଟ୍ରେ ୟା କେନ୍ ତରାରେ ହଜିଯାଏସି ଆଉ ବେଶୀ ବିକ୍ରି ବଟା ହେଇ ନାଇଁ ପାରେ ତ ଆମେ ଚିନ୍ତା କଲୁ ଲାଷ୍ଟ 2 ବରଷ ହେଲା ଯେ ଇ ଯେନ୍ ଅସୁବିଧାଟା ଅଛେ ଖାଲି ପଶ୍ଚିମ ଓଡ଼ିଶାର ଲେଖକ ପ୍ରକାଶକମାନଙ୍କୁ ନେଇକିରି ଗୋଟେ ସମ୍ବଲପୁରୀ ବହିହାଟଟେ କର୍ମୁ ଆରଥର ବଢ଼ିଆ ହେଇଥିଲା ଆଜି ବି 2 ନମ୍ବର ଦିନ ବଢ଼ିଆ ଆୟୋଜନ ହେଇଛେ ବହୁତ ଲୋକ ଆସୁଛନ୍ ବହି ଘିନୁଛନ୍ ଆଲୋଚନା ଚକ୍ରରେ ସାମିଲ ହେଉଛନ୍ ଏଥିର୍ ଦ୍ୱାରା କାଣା ହେବା ଆମର ଯେନ୍ ସମ୍ବଲପୁରୀ ଭାଷା ଆମର ଯେନ୍ ସମ୍ବଲପୁରୀ ସଂସ୍କୃତି ଆଗ୍କେ ବଢ଼୍ବା ଆଉ ଲୋକ ଯେତେବେଳେ ଆମର ବହି ପଢ଼୍ବେ ଯେ ଆମର ସମ୍ବଲପୁରୀ ଭାଷାରେ କାଇଁ କାଇଁ ବହି ଛପା ହେଇଛି କାଣା କାଣା ଅଛି ସବୁ ଜାଣିପାରିବେ ଯେନ୍ଟାକି ଲୋକଲୋଚନ ଆସି ନାଇଁ ପାର୍ବା ଏଇଟା ମେନ୍ ଉଦ୍ଦେଶ୍ୟ ଆଜ୍ଞା କଲମ ପରିବାର ଆଡ଼ୁ ଖାଲି ବହିମେଲା ନାଇଁ ହୁଏ ଆମର ବର୍ଷବ୍ୟାପୀ କାର୍ଯ୍ୟକ୍ରମ ହେସି ଆମର ପ୍ରତି ମାସ 2 ନମ୍ବର ରହିବାର ଆମର ଗୋଟେ କବିତା ଆସର ହେସି ସେଇଟା ବହୁଭାଷୀ କବିତା ଆସର ହେସି ତଥାପି ଆମେ ସମ୍ବଲପୁରୀକେ ବେଶୀ ପ୍ରାଧାନ୍ୟ ଦେସୁଁ କିନ୍ତୁ ଅନ୍ୟ ଭାଷାକେ ବି ଆମେ ସମ୍ମାନ ଦେସୁଁ ଅନ୍ୟ କୌଣସି କବି ଯଦି କହିବେ ନାଇଁ ମୁଇଁ ଓଡ଼ିଆରେ ଲେଖିଛେ କି ହିନ୍ଦୀରେ ଲେଖିଛେ ସ୍ୱାଗତ ଥାଏ କିନ୍ତୁ ଆମେ ସମ୍ବଲପୁରୀ ଚାହୁଁଛୁ ଯେ ଅଧିକା ସମ୍ବଲପୁରୀ କବିତା ଆସୁ କିନ୍ତୁ ଅନ୍ୟ ଭାଷାକେ ବି ଆମେ ସମ୍ମାନ ଦେସୁଁ ଆମର ସେ ପରମ୍ପରା ରହିଛେ ତାର ବାହାରେ ଆମର ନୂଆଖାଇ ଭେଟଘାଟ ହେସି ଆମର ଗୋଟେ ବିଶ୍ୱ ପାନ ଦିବସ ଲାଷ୍ଟ 2 ବରଷ ହେଲା ଚାଲିଛେ ଆମେ ଚେଷ୍ଟା କରୁଛୁଁ ସେତାକେ ଟିକେ ଆଗ୍କେ ବଢ଼ାବା ଲାଗି ଆମର ନୂଆଖାଇ ଭେଟଘାଟ ହେସି ନୂଆଖାଇ ଭେଟଘାଟ ବୋଲେ ଆମର କଲମ ସାରଥି ସମ୍ମାନ ଦିଆ ହେସି କଲା ବରଷ ଆମେ ବିନୋଦ ପ୍ରସାଦ ଆଜ୍ଞାଙ୍କୁ କଲମ ସାରଥି ସମ୍ମାନ ଦେଇଥିଲୁ ବହିହାଟରେ ଏଥର ନୂଆ ପରମ୍ପରା ଆରମ୍ଭ କରାହେଇଛି କଲମ ଶ୍ରୀ ସମ୍ମାନ ଏଥର ଡକ୍ଟର ଜୟଦେବ ଡନସନା ଆଜ୍ଞାଙ୍କୁ କଲମ ଶ୍ରୀ ସମ୍ମାନ ଦିଆହେଇଛି ଏ ପରମ୍ପରା ଆଗ୍କେ ବି ବଜାୟ ରହିବା ଲୋକଙ୍କର ଡିମାଣ୍ଡ ହେଉଛେ ଯେ 3 ଦିନ 4 ଦିନ ହଉ କିନ୍ତୁ ଆମେ ଏବେ ସେତିକି ଧର ଚିନ୍ତା 2 ଦିନର ଚିନ୍ତା କରିଥିଲୁ ବୋଲିକି 2 ଦିନ କରିଛୁ ଆଉ ଆସନ୍ତା ବର୍ଷ ନୁହଁ ଏଟାକେ ଫେର ଗୋଟେ ଦିନ ବଢ଼େଇକିରି 3 ଦିନିଆ କରୁ ବୋଲିକି ଯୋଜନା କରିଛୁ ହଁ ବଡ଼ ଖୁସିର କଥା ଯେ ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସଙ୍ଗେ ଗୋଟେ ବଢ଼ିଆ ସମ୍ପର୍କ ଅଛେ ଆମେ କେବେ ବି ଇନୁ ଯଦି କେନ୍ସି କାର୍ଯ୍ୟକ୍ରମ କର୍ବା ଲାଗି ଚାହୁଁ ମନା ନାଇଁ କରନ୍ କାଲି ନିଜେ କୁଳପତି ମହୋଦୟ ଆସିଥିଲେ ମୁଖ୍ୟ ଅତିଥି ହେଇକିରି ଆଉ ସେ ତାଙ୍କର ଭାଷଣରେ କହିଲେ ଯେ କଲମ ପରିବାର ଯେତେବେଳେ ବି ଯେନ୍ ପ୍ରୋଗ୍ରାମ କରସି ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମ କରସି ଯେନ୍ଟାକି ଆମକୁ ଭଲ ଲାଗ୍ସି ସେଥିଲାଗି କଲମ ପରିବାର ଯେବେ ବି ଆମକୁ ଆପ୍ରୋଚ୍ କରସି ଯେ ଆମେ କାର୍ଯ୍ୟକ୍ରମଟେ କରସୁଁ ଆମେ କେବେ ମନା ନାଇଁ କରୁ ଆଉ ବିଶେଷ କରିକି ସାହିତ୍ୟ ଆସରକେ ସାହିତ୍ୟ ପ୍ରୋଗ୍ରାମମାନଙ୍କୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରୋତ୍ସାହିତ କରି ଆସୁଛି ଆଉ ସଦାବେଳେ କରି ଆସିବା